ନବଦାସ ହତ୍ୟାଟା ବି ନବୀନ ବାବୁଙ୍କର ଗୋଟେ ଏଚିଭମେଣ୍ଟ ଆକାରରେ ଧରାଯିବା କଥା। ହୋଲିର ଅନେକ ଅନେକ ଶୁଭେଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଓଡ଼ିଶାର ଜନସାଧାରଣଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଖୁସିରେ ହୋଲି ପାଳନ କରନ୍ତୁ। ନବଦାସ ହତ୍ୟାଟା ବି ନବୀନ ବାବୁଙ୍କର ଗୋଟେ ଏଚିଭମେଣ୍ଟ ଆକାରରେ ଧରାଯିବା କଥା। ଅନେକ ଏଚିଭମେଣ୍ଟ ଭିତରେ ନବୀନ ବାବୁଙ୍କର ଏଇଟା ବି ଗୋଟେ ଏଚିଭମେଣ୍ଟ ବୋଲିକରି ଧରାଯିବା କଥା।